ଫ୍ରେଣ୍ଡସ୍, ମାୟା ଓ ମମତାର ଆଗାମୀ ଏପିସୋଡ଼ରେ ଦେଖିବାକୁ ପାଇବେ, ଯେତେବେଳେ ପଲ୍ଲବୀ ଓ ମମତା ନିଖୋଜ ହୋଇଯାଇଛନ୍ତି। ଆଦର୍ଶ ଆନିକୁ କହିଛି, ଆନି, ଯେତେବେଳେ ବି ଆମ ଦୁଇ ଜଣଙ୍କ ଲାଇଫରେ ଭଲ ସମୟ ଆସିଛି, ଯେତେବେଳେ ଆମକୁ ଏମିତି ଲାଗେ କି ଆମେ ଦୁଇ ଜଣ ଏକ ହୋଇଯିବୁ, ସେତେବେଳେ ଆମ ଜୀବନରେ ଏମିତି କାହିଁକି ପ୍ରୋବ୍ଲେମ୍ ଆସୁଛି? ଜଣକୁ ମୁଁ କ'ଣ ଏମିତି ଭୁଲ କରିଦେଇଛି ଆନି, ଯେଉଁଥିପାଇଁ ମୁଁ ମୋ ଜୀବନରେ କେବେ ବି ଖୁସି ହୋଇପାରୁନାହିଁ? କେବେ ବି ନୁହେଁ। ପଲ୍ଲବୀଙ୍କ ଜୀବନରେ ଦୁଃଖ କେବେ ବି ସରୁନି ଆନି। କାହିଁକି ଆନି? ମୋତେ ତ ଅନେକ ସମୟ ଏମିତି ଲାଗେ କି ପଲ୍ଲବୀ ଯଦି ମୋତେ ବାହା ନ ହୋଇଥାନ୍ତେ, ତାହେଲେ ସେ ବହୁତ ଖୁସିରେ ରହିଥାନ୍ତେ। ମୁଁ ହିଁ ତାଙ୍କୁ ଖୁସି ଦେଇପାରୁନାହିଁ। ମହାପାତ୍ର ଖାନଦାନର ବୋହୂ ହେବା ଯୋଗୁଁ ଯେମିତି ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଛି। ଆନି କହିଛି, ବାସ୍ ଆଦର୍ଶ, ତୁମେ ଏମିତି କହିବା ବନ୍ଦ କର। ତୁମେ ବାରମ୍ବାର ଏମିତି କହି ପଲ୍ସକୁ ହର୍ଟ କରୁଛ। ତୁମେ ଜାଣିଛ ଆଦର୍ଶ, ପଲ୍ସ ଏଭଳିଆ କଥାକୁ ଜମା ସହିପାରନ୍ତିନି। ପଲ୍ସଙ୍କ ପାଇଁ ତମଠୁ ଭଲ ଦୁନିଆରେ କେହି ବି ହୋଇପାରିବେ ନାହିଁ। ଏସବୁ ମୋ ମନ କଥା କହୁନି, ଏସବୁ ପଲ୍ସଙ୍କ ମନର କଥା କହୁଛି। ଏସବୁ ବେକାର କଥା କହିବା ବନ୍ଦ କର ପ୍ଲିଜ୍। ଆଦର୍ଶ ଆଉ ଆନି କ'ଣ ସତରେ ପଲ୍ଲବୀକୁ ଖୋଜି ପାଇବେ? ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।